ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଘଟଣା ଶୁଣିଲି, ତାହା ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଭାବିଲି। ଆତ୍ମହତ୍ୟା, ଭାରି କଷ୍ଟ ଲାଗେ ଏ ଶବ୍ଦଟା ଶୁଣିଲେ। କିନ୍ତୁ ଭାବିଲେ, ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, କେତେ ନିରୁପାୟ ହେଲା ପରେ ଏପରି ଡିସିସନ୍ ସେମାନେ ନେଉଛନ୍ତି। ସତରେ ବହୁତ କଷ୍ଟ ଲାଗେ। ଜୀବନରେ କିଏ ଦୁଃଖରେ ନାହିଁ କହିଲେ? କେବଳ ଦୁଃଖ ରଙ୍ଗ ବଦଳେଇ ଆସେ କାହା ପାଇଁ କେମିତି, କିନ୍ତୁ ଶବ୍ଦ ଆଉ ଭୋଗିବାଟା ସମସ୍ତଙ୍କ ପାଇଁ ଏକା। ତାହେଲେ କାହିଁକି ଏମିତି ଭାଙ୍ଗି ପଡ଼ୁଛନ୍ତି? ଜୀବନରେ ହାର ଜିତ୍ ତ ଲାଗିଛି, ହସ ଲୁହ ବି ଲାଗିଛି, ଦୁଃଖ ସୁଖ ବି ଲାଗିଛି। ଆମେ ସମସ୍ତେ ବୁଝୁଛେ, ସମସ୍ତେ ତାକୁ ଅଙ୍ଗେ ଲିଭଉଛେ। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯାହାକୁ ମୁଁ ଜାଣିଛି, ଚିହ୍ନିଛି, ଭଲ ମଣିଷ ଗୁଡ଼ାକ ଅସହାୟ ହେଇ ପଡ଼ୁଛନ୍ତି, ନିଜକୁ ବଳି ଦେବା ପାଇଁ ବି ମଧ୍ୟ ପଛଉନାହାନ୍ତି। ବହୁତ କଷ୍ଟ ଲାଗୁଛି ସେମାନଙ୍କ କଥା ଶୁଣିଲା ପରେ, ଭାରି ଦୁଃଖ ଲାଗୁଛି। ମାଆଟିଏ ନିଜର ଅସହ୍ୟ ଯନ୍ତ୍ରଣାକୁ ସହି ନପାରି ଆତ୍ମହତ୍ୟା କରିଦିଏ, କିନ୍ତୁ କେବେ ଭାବେନି ଯେ ସେ ଯାହାକୁ ଛାଡ଼ିକି ଯାଉଛି, ତାର ସନ୍ତାନ କେମିତି ବଞ୍ଚିବ ତା ବିନା। ମାଆଟିଏ ଗଲା ପରେ ପିଲାର କ'ଣ ଯେ ଅସ୍ତିତ୍ୱ ଆଉ ରହେ ଏ ସମାଜରେ? ଆମ ସମାଜ ତାକୁ କେମିତି ଗ୍ରହଣ କରେ, କେବେ ବି ଭାବିବା ପାଇଁ ମାଆଟି ଚିନ୍ତା କରେ ନାହିଁ। ମାନୁଛି, ଯନ୍ତ୍ରଣା ସହିବା ତା ପାଇଁ ଅସହାୟ ବା ଅସହ୍ୟ ହେଇଛି ବୋଲି ସେ ତାର ବାଟ କାଟିଗଲା। କିନ୍ତୁ ଯାହାକୁ ଛାଡ଼ିଗଲା, ସେ ବି ତ ସେ ଯନ୍ତ୍ରଣା ଭିତରେ ଏବେ ଜଡ଼ିତ ହେବ। ତେଣୁ ଭାବିଚିନ୍ତି ଟିକେ ଡିସିସନ୍ ନିଅନ୍ତୁ। ଦୁଃଖ, ଯନ୍ତ୍ରଣା, କଷ୍ଟ ଭିତରେ ବି ତୁମକୁ ଭଲ ପାଉଥିବା କେହି ଜଣେ ଅଛି, ତୁମର ସନ୍ତାନ। ସେ ତୁମ ବିନା କେମିତି ବଞ୍ଚିବ, ତା କଥା କେବେ ଥରେ ଭାବିଛ? ତାକୁ ଦୁନିଆକୁ ଆଣିଲ, ଠିକ୍ ବାଟରେ ଦୁନିଆକୁ ଚିହ୍ନେଇ ଦେବା ଆଗରୁ ତୁମେ ତୁମ ବାଟ କାଟି ଚାଲିଗଲ। ସେ ଜୀବନ ସାରା ଏ ଶବ୍ଦ ପାଖରେ ଲୁହ ଝରେଇ ଚାଲିବ, ମା, ମୁଁ କି ପାପ କରିଥିଲି? ଏ ଦୁନିଆ ଚିହ୍ନେଇ ଦେବା ଆଗରୁ ତୁ ନିଜେ ହିଁ ଅଚିହ୍ନା ପାଲଟିଗଲୁ ମୋ ପାଇଁ। ସେ ଛୁଆଟି ସେଇ ଶୁଖିଲା ମୁହଁକୁ ଥରେ ଚାହିଁ ଦିଅ। ତୁମ ଦୁଃଖ ତା ଦୁଃଖଠାରୁ ଆଦୌ ବଳି ପଡ଼ିବ ନାହିଁ, ମୋର ବିଶ୍ୱାସ। ସେଇ କୁନି କୁନି ପିଲାମାନଙ୍କୁ ଛାଡ଼ି ତୁମେ ତୁମର ଯନ୍ତ୍ରଣାର ଦାବାନଳରେ ଜଳି ଯାଉଛ। ତୁମର ସନ୍ତାନ ବୋଲି ତାକୁ ଖୁସିରେ କୋଳେଇ ନେବା ଆଗରୁ ତାକୁ ଠେଲି ଦେଉଛ ସେଇ ଭସ୍ମକୂଡ଼ ଉପରକୁ, ଯେଉଁଠି ଏ ସମାଜ ତାକୁ କେବେ ବି ଶାନ୍ତିରେ ବଞ୍ଚିବା ପାଇଁ ଦେବନି। କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାର। ତେଣୁ କାହା ଭରସାରେ, କାହା ବିଶ୍ୱାସରେ ତୁମର ଅମୂଲ୍ୟ ସମ୍ପଦକୁ ଏ ସଂସାରରେ ଛାଡ଼ି ଦେଇକି ତୁମେ ଇହଲୀଳା ସମ୍ବରଣ କରୁଛ? ସତରେ ଏ ଭୁଲ ଡିସିସନ୍ ଆଦୌ ନିଅ ନାହିଁ। ତୁମ ପିଲାଟି ପାଇଁ କିଛି ଦିନ ବଞ୍ଚିଯାଅ। ତୁମ ଯନ୍ତ୍ରଣା ଠାରୁ ତା ଯନ୍ତ୍ରଣାକୁ ବଳିଯିବା ପାଇଁ ଆଦୌ ଦିଅ ନାହିଁ। ଏ କାହାଣୀ ବହୁତ ଶୁଣିଲାଣି ଏ ମଣିଷ, ଏ କାନ ବହୁତ ଶୁଣିଲାଣି। ତୁମେ ତ ଚାଲି ଯାଉଛ, ତୁମେ ତୁମ ବାଟ ଖୋଲି ଦେଇ ଯାଉଛ, କିନ୍ତୁ ତୁମକୁ ଯିଏ ଆଶ୍ରା କରିକି ଏ ଦୁନିଆକୁ ଆସିଥିଲା, ତା ବାଟ ଜୀବନ ସାରା ପାଇଁ ବନ୍ଦ ହେଇଯାଉଛି। ସମସ୍ତେ କୁହନ୍ତି, କେହି ଚାଲିଗଲେ କେହି ତା ସାଙ୍ଗରେ ଗୋଡ଼େଇ ଯିବେ ନାହିଁ। କିନ୍ତୁ ତୁମ ପିଲାଟି ଜୀବନ ସାରା ତୁମ ବାଟକୁ ଚାହିଁ ରହିଥିବ। ସେ ଗୋଡ଼େଇ ଯିବାର ଯଦି ଜାଣିଥାନ୍ତା ନା, ନିଶ୍ଚୟ ଗୋଡ଼େଇ ଯାଆନ୍ତା। ମା ବିନା ସନ୍ତାନ ବା ପିଲା ବଞ୍ଚିବା ଏ ଦୁନିଆରେ କେତେ କଷ୍ଟ, ସେଇ ପିଲାମାନଙ୍କୁ ଯାଅ ପଚାର, ଯାହାର ମା ପାଖରେ ନାହିଁ। ଆଜି ବି ପ୍ରତି ମୁହୂର୍ତ୍ତରେ ସେମାନେ ମା ହେଇସାରିଲେଣି, ତଥାପି ତାଙ୍କ ଆଖିରୁ କେଉଁଠି ନା କେଉଁଠି ଲୁହଧାରା ବହି ଆସୁଛି, ବୋହି ଆସୁଛି। ସେ ଧାର ପୋଛି ଦେବା ପାଇଁ ଦୁନିଆ ଥିଲେ ବି ସେ କେବଳ ସେଇ ଦୁଇଟା ହାତକୁ ଖୋଜୁଛନ୍ତି, ସେ ମାଆର ହାତ ଯେ ଖୁବ୍ ସନ୍ତର୍ପଣରେ କୋଳେଇ ନିଏ। ଆଜି ବି ଦୁଃଖ ଭିତରେ ସେ ସୁଖକୁ ଖୋଜୁଛନ୍ତି, ସେ ମାଆର ପଣତକାନିର ସୁଖ। ମା ବିନା ଦୁନିଆର ଯେତେ ସମ୍ପର୍କ ସବୁକିଛି ଫିକା ପଡ଼ିଯାଉଛି। ତେଣୁ ଆଦୌ ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଆତ୍ମହତ୍ୟା ପରି କଠୋର ଶାସ୍ତି ତୁମେ ନିଜେ କେବଳ ପାଉନା, ତୁମର ପିଲାଟିକୁ ମଧ୍ୟ ସାରା ଜୀବନ ପାଇଁ ଅନାଥ କରିଦେଇକି ଯାଉଛ। ମା ବିନା ସନ୍ତାନର ମୂଲ୍ୟ ମୂଲ୍ୟହୀନ, ଏହା ତୁମେ ଚେତେଇ ଦେଇକି ଯାଉଛ। ଜୟ ଜଗନ୍ନାଥ।